न्यूज़रूम लाइव को स्वागत करछु मचिनमय बंडा घाटरे अपहंच स्वास्थ्य सेवा निरीह आदिवासी वर्तमान जानी पारु नाहंती जे अजणा रोगर केमती मुकाबला करिवे कारण वर्षा दिने आसिले ये बंडा घाटरे रहुतिबा आदिवासी माने नालर पानी पीथांती एवं खास करी जंगली खाद्य खाइथांती जहा फळरे एभळी अनेक प्रकार स्वास्थ्य अव्यवस्था सेठारे देखिबाकु मिले माने स्वास्थ्य अवस्था सेठारे बिगड़ी जाए किंतु विडम्बनार कथा एपर्यंत माने 30 दिन होइगलाणी ए घटना को बंडा घाटीर अनेक लोक वर्तमान असुस्थ थिबा बळे अजना रोग वर्तमान बाड़ी बसिछि किंतु प्रशासन पाखरे ना कोनोसी खबर अछि ना प्रशासनिक अधिकारी बंडा घाटीर पहुँचिछन्ति एवं याकु नै कि आमे आलोचना करबा जे वास्तविक गणतंत्र रे जेतेबळे आमे बसबास गणतंत्र रे रहुछे आ खास करी गोटे साधारण लोकर जहाँ मौलिक अधिकार से मौलिक अधिकार रु पाइबारु एमाने केमती वंचित होती असुविधा क्योंठी रहा कहीं प्रशासनिक अधिकारी एमान संपर्क में किसी जापार ना जो स्वास्थ्य सेवा गढ़ी उठी स्वास्थ्यपी जो आम व्यवस्था भितर जो सब कर्मचारी रही कौन से ड्यूटी करा ना या कि आलोचना करवा आम प्रतिनिधि मैंने खूब शीघ्र आम सहित जोड़ी कि पूर्व आम या एक रिपोर्ट प्रस्तुत करूँ आसतु सीधात्मक नजर पकड़ा से रिपोर्ट उपर मालकानगिरी जिला खैरपुट ब्लक दुर्गम अंचल बंडा घाटी एवं बंडा घाटी में व्यापी ज्वर और झाड़ा बांति अजणा रोग बंडा घाटी आंध्रहाल ग्राम पंचायत तुला गुरुम गोईगुड़ा उतांगगुड़ा सोनुगुड़ा डुमुरीपोड़ा गाँ और मुतुलीपोड़ा ग्राम पंचायत किचपड़ा खालगुड़ा सिंधिगुड़ा गाँवर शताधिक लोके झाड़ा बांति अजणा रोग से आक्रांत होती किछि ग्रामरे समस्त लोक आक्रांत होइछन्ति। गुरुत्वपूर्ण कथा हैला जिला प्रशासन पाखरे कोनोसे सूचना नाही कोनोसे प्रशासनिक अधिकारी सेमानंक पाखरे पहुँची नाहंति। सब गाँव लगा बेसि ज्वर दुख बांति होउछि काकु मुंड बात काकु एंति झाड़ा बांति हो जाउछि सब सेंति पे एटा केंति कले भी होबो नाही ताकु जे ग्राम बई करबे जीवी बोले सर बेसि दूर दूर हो जाउछि सर आ केंति करि हम नै जेबो नै सर केबे भी आसु नै सर आज को 30 दिन हेब बंडा घाटी रे ज्वर एवं झाड़ा बांती रे प्रकोप बढ़िबार लागिछि। एपटे मुतुलीपड़ा उपस्वास्थ्य केन्द्र ठारु मात्र 5-10 किलोमीटर दूर रे मध्य किछि गांरे लोके असुस्थ अछन्ति एने स्वास्थ्य विभाग पाखरे कोनोसे सूचना नाही। बड़ कथा हैला किछि गां को रास्ता नाही। एबे बंडा घाटी रे मोबाइल नेटवर्क नथिबारु आंबुलांस को मध्य जोगाजोग होइ परु नाही। ए परिस्थिति रे गांरु रोगी मानको डाक्टरखाना नेपा संभव होइ परु नाही जहा फल रे लोके नाही नथिबा असुविधा रो सम्मुखीन होछन्ति। मते गोटे सप्ताह धरि ज्वर लाणी आम गांव लोक समस्त को ज्वर होइछि आम गांव रे मेडिकल टीम भी आसी पार ना गाड़ी रास्ता भी असुविधा से आसी पार ना आंबुलांस से आम गोटे सुजोग सरकार जो कर भल हाँ मेडिकल टीम टोटाली आसुना काच कौन ये भांति जो मुंड बता पेट बता जो को जो बहुत मलेरिया मलेरिया ज्वर होती टैबलेट खाइले भी बहुत भल हो ना बहि बही के ने सर 20-30-40 किलोमीटर ने बहि बही के बड़ बड़ लोक ने बहुत दूर रे बहुत आम को बताऊँ से रास्त गाड़ी भी आसुन स्लीप जाए आसुन आम को भी नगर आम ठिकना समय जदि जिला प्रशासन पक्षर कौन पदक्षेप ग्रहण करान जाए तबे बंडा घाटी रे महामारी व्यापी जिवार आशंका को मध्य एड़ाई दिया जाई न पारे। मालकानगिरी रु जगन्नाथ दलाई को रिपोर्ट अर्गस न्यूज। तो पूरा चित्र आपण देखुले जो रिपोर्ट टी प्रस्तुत करा जाई थिला पूरा बंडा घाटी जो आदिवासी रही प्रतिक्रिया रखुले जे डाक्तरी टीम से पाखे पहुंची पार ना कारण बर्तमान सेठे एमती अनेक अंचल रही जोठी की रास्ता ना आसकर नेटवर्क आंबुलांस सठिक समय से पहुंची पार नहीं फल आज को 30 दिन है अजणा रोग से पूरा ग्रामवासी जुझी खासकर पूरा अंचल में बर्तमान झाड़ा बांति ज्वर व्यापी गला या कि आलोचना करवा बर्तमान आम सहित जोड़ी होती
स्वास्थ्य विशेषज्ञ डॉक्टर सुभाष साहू आम सहित जोड़ी होती है। यहाँ सहित आम सहित चित्रकोंडा प्रतिनिधि आम जगन्नाथ दलाई जोड़ी होती है। यहाँ सहित मलकानगिरी प्रतिनिधि विक्रम स्वाई जोड़ी होती समस्त को वर्तमान आलोचना को स्वागत जनइबि। प्रथमे तो जी मलकानगिरी विक्रम स्वाई पाखक विक्रम वर्तमान चित्र कौन रही कारण तीस दिन होगला ना सेठे डाक्तरी टीम पहुँची ना प्रशासनिक अधिकारी पहुँचुचार आ लोक मान खास कौन होसुविधा से कौन स्वास्थ्यगत समस्या देखा दूसरी चिन्मय गोटे कथा कहे आम पूर्व बारंबार खबर प्रसारण करत अंचल के स्वास्थ्य व्यवस्था चलती उपात अंचल सरकार नजर के चिन्मय देखते बंडा घाटी में पाखापाखी 12-14 हजार संख्य बंडा अच्छे से विकास से सुरक्षा विभिन्न प्रकार योजना कराद्वारा कि बंडा विकास होगा सहित बंडा सुरक्षा रही पार कि जिला प्रशासन कहीं तत्पर देखा उठी बड़ प्रश्न चिन्मय गोटे कथ कह बर्षा दिन आसे बंडा स्थिति टी संगीन हो जाए कहीं जो नालर पा से व्यवहार करती सहित जंगल सत्तु विभिन्न प्रकार खाद्य से संग्रह करते सब खाई बंडा मान सब विभिन्न रोग आक्रांत होता है कि जिला प्रशासन से पूर्व तत्पर देखा कथा कि बर्तमान सब किसी करना जिला प्रशासन जहाँ फल कि बंडा मान पाखापाखी जो अंडराहाल पंचायत अच्छी आ मुदुलीपड़ा पंचायत सेठाकर पाखापाखी शताधिक लोक विभिन्न रोग में आक्रांत होती ज्वर झाड़ा बांति विभिन्न रोग में आक्रांत होती तेनाली गोटे कथ कह समय पूर्व जिला प्रशासन एति तत्पर नौले निश्चित रूप कह डायरिया भाई महामारी व्यापार से अंचल संभावना बेस रोज कहीं अशिक्षित बंडा मैंने गुरुत्व दे नाथ जहाँ फल कि जिला प्रशासन से तत्पर रहा आवश्यक जारी रखा बर्तमान जी जगन्नाथ को जगन्नाथ वास्तविक भाव में जो कथा विक्रम कहते जे अनेक समय चित्र सामना को आसी जे आदिवासी अधूषित जिला जो अंचल गुड़िक रही सेठारे सठिक भाव में डाक्तरी टीम पहुंची पारे बा स्वास्थ्य विभाग संपूर्ण भाव से पहुंचने कहले अत्युक्ति हेब ना कारण जितेबाला महामारी समय चली सबुठी गोटे बस्ती रु आरंभ कर सहर पर्यंत सरकार प्राथमिक दौंस केमती से स्वास्थ्य भित्तिमि को सजड़ा किंतु या भितर तीस दिन होगला जड़े नुह पूरा ग्रामवासी और अंचल आखपाख प्राय शताधिक लोक वर्तमान झाड़ा बांति आक्रांत होती ज्वर हो लगातार भाव में किंतु ना प्रशासनिक अधिकारी पहुँचुंट ना डाक्तरी टीम पहुँची देखते चिन्ह दुर्गम अंचल खैरीपुट भंडाघाट बसवास कर आदिमी बंडावासी समुद्र पतन ठार प्राय 5000 फुटर एम रोते सूचना अनुजाई 30 दिन हम भंडाघाटी ज्वर और झाड़ा बांति प्रकोप दिन कि दिन बढ़वे लगी किंतु कौन सी प्रशासन किंबा जनप्रतिनिधि आज पर्यंत पाद पड़ूना जहाँ फल लोके वर्तमान नाइन असुविधार सम्मुखीन होती जगन्नाथ सेठारे स्वास्थ्य केन्द्र उपस्वास्थ्य केन्द्र ये सब अच्छी ना नहीं मुदुलीपड़ा उपस्वास्थ्य केन्द्र अच्छे आखपाख गाँव प्राय बंडाघाटी टू मुदुलीपड़ा पाखापाखि केते किलोमीटर दूर हम मुदुलीपड़ा रु प्राय 5-10 किलोमीटर गाँ पाखापाखी रही से गाँव में भी ज्वर झाड़ा बांति आक्रांत लोक असुविधा स्वास्थ्य केन्द्र डाक्टर अच्छा स्वास्थ्य केन्द्र डाक्टर अच्छा नर्स अच्छा फार्मासीस्टर असुविधा क्यों असुविधा जो अवहेला जो मैंने गाँ को जाकि लोक स्वास्थ्य व्यवस्था चिकित्सा करूना जहाँ फल लोके असुविधार सम्मुखीन होते निश्चिंत भाव में आपवर्त समय फेरबे जगन्नाथ आम सहित लगातार जोड़ी रही था वर्तमान जी स्वास्थ्य विशेषज्ञ डॉक्टर सुभाष साहू आम सहित जोड़ी होती डॉक्टर साहू आपको आलोचना को स्वागत जनइबी। डॉक्टर साहू आपुवे आम प्रतिनिधि मैंने जहाँ प्रतिक्रिया रखुते खासकर मुदुलीपड़ा अंचल कथा जी देखा जाए सेठे स्वास्थ्य जी देखा स्वास्थ्य केन्द्र रही आसकर से अंचल लोक मैंने वर्तमान ये अजणा रोग में आक्रांत होती लोक मैंने सचेतन नहांती ना सठिक भाव से स्वास्थ्य भित्तिमि को सेठे सजड़ा जाए देखो दीटा जिनस गोटे हूँ स्वास्थ्य भूमि जोटा को अवेयरनेस करिबा कथा से माने आमर सरकार ठीक रे करि पारु नाहंती तृतीय जिनस आमर जो माने से कहले से पाख पाखरे डाक्टर अछंती 5-7 किलोमीटर भितरे डाक्टर आ स्वास्थ्य कर्मी से मानकर भी कर्तव्य जेतिकि जदि सेतिकि कम पडुची ता जदि मास मास धरिकि अजडा रोग रे हुए त एमानको कोरोना हेई थाई पारे काईना कोरोना गोटे सिम्टम होची झाड़ा बांती ताकू से मानक एथरे एमिति हेई पारे एमानकर गोटे इम्युनिटी पावर टा बेसी थाए जोथरे के एमानकर
କିଛି ଅସୁବିଧା ହୁଏନି ସେତେଟା, କିନ୍ତୁ ନିଶ୍ଚିତ ଭାବେ ୟାକୁ ଆହୁରି ଖରାପ ଦିଗରେ କେତେବେଳେ ବି ଗତି କରିବାର ଚାନ୍ସେସ୍ ଅଛି। ସେଇଥିପାଇଁ ମୋର ଗୋଟେ ଅନୁରୋଧ ମାଧ୍ୟମରେ ସରକାରଙ୍କୁ, ସରକାର ଟିକେ ସବୁବେଳେ ଯୋଉ ମୌଳିକ ଅଧିକାର ବଣ୍ଡା ଆଜି ପର୍ଯ୍ୟନ୍ତ ଆମେ ଶୁଣିକିରି ଆସୁଛୁ ଏମାନେ ସବୁବେଳେ ଅବହେଳିତ, ଯୋଉଥିରେ କି ଡାକ୍ତର ହୁଅନ୍ତୁ, ଡାକ୍ତର ନହେଲେ ଏନ୍ଜିଓ ଟ୍ରଷ୍ଟ ଦ୍ଵାରା, ଚାରିଟେବୁଲ ଟ୍ରଷ୍ଟ ଦ୍ଵାରା ତାଙ୍କୁ ଦେଇକିରି ତାଙ୍କୁ ଶିକ୍ଷାଗତ ଯୋଗ୍ୟତା କରାଯାଉ ଆଗେ, ନହେଲେ ସେମାନେ ବହୁତ ମାନେ ସବୁବେଳେ ହଇରାଣରେ ତାଙ୍କର ନିଜର ମାନେ ଯୋଉ ପାଇବା କଥା ସେଇ ଇଏଟାକୁ ସେମାନେ ହରଉଛନ୍ତି। ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଡକ୍ଟର ସାହୁ, ବର୍ତ୍ତମାନ ଅସୁବିଧା ହେଉଛି ଯେ ବର୍ଷା ଦିନ ଆସିଲେ ଏମାନଙ୍କ ପାଖରେ ପାଣିର ସମସ୍ୟା ଦେଖାଯାଏ, ଯେଉଁଥିପାଇଁ କି ନାଳରେ ଯଦି ବର୍ଷାର ପାଣି ଜମିଥାଏ ସେ ନାଳ ପାଣିକୁ ଏମାନେ ବ୍ୟବହାର କରନ୍ତି, ଜଙ୍ଗଲୀ ଖାଦ୍ୟ ଖାଉଛନ୍ତି, ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଆମେ ଯଦି ଦେଖିବା ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଖାସ କରି ଦେଖିବା, ଆମ ବ୍ୟବସ୍ଥା ଭିତରେ ସବୁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟକର୍ମୀମାନେ ନିୟୋଜିତ ହୋଇଛନ୍ତି। ଆପଣ ଜାଣିଛନ୍ତି ସେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, କିମ୍ବା କୌଣସି ଏନ୍ଏମ୍ କର୍ମୀ ହୁଅନ୍ତୁ, ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଯେତେବେଳେ ଯେଉଁ କୌଣସି ମହାମାରୀ ଦେଖାଦେଉଛି ସେମାନଙ୍କୁ ସଚେତନ କରିବେ, ଔଷଧ ବାଣ୍ଟିବେ, ଇଏ ସବୁ ଜିନିଷ ବ୍ୟବସ୍ଥା ରହିଛି, କିନ୍ତୁ କାହିଁକି ଏମାନେ ସଚେତନ ହୋଇପାରୁନାହାନ୍ତି ନା ଆଙ୍କ ପାଖରେ ଡାକ୍ତରୀ ଟିମ୍ ପହଞ୍ଚୁଛି? ନାଇଁ, ଏମାନେ ସଚେତନ ଠିକରେ କରାଇ ପାରୁନାହାନ୍ତି। ଆଜ୍ଞା, ତାଙ୍କେ ସଚେତନ ହଉନାହାନ୍ତି ମାନେ, ସମସ୍ତଙ୍କର ଗୋଟିଏ ଗୋଟିଏ ଯୋଉ ବୁଝିବାର ଶକ୍ତି ଗୋଟେ ଅଲଗା, ତାଙ୍କୁ ତାଙ୍କ ଭାଷାରେ ତାଙ୍କୁ ସଚେତନ କରାଇବାକୁ ପଡିବ। ଏବେ ଦେଖନ୍ତୁ ଆମର କରୋନାରେ ଇଭେନ ଅର୍ବାନ ଏରିଆରେ ମାନେ ବରହମପୁର ହଉ, କଟକ ହଉ, ଭୁବନେଶ୍ୱର, ବଡ଼ ବଡ଼ ସହରରେ ମଧ୍ୟ ଏମାନେ ସଚେତନ ହେଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, କିଛି ଅମାନିଆ ରହୁଛନ୍ତି। କିନ୍ତୁ ବଣ୍ଡା ଯୋଉ ମାନେ ଆଦିବାସୀ ଲୋକ ରହୁଛନ୍ତି ସେମାନଙ୍କୁ ପ୍ରକୃତରେ ସେମାନେ ଏତେ ଶିକ୍ଷିତ ନୁହନ୍ତି, ଯୋଉଥିରେ କି ଏମାନେ ସବୁ ଭଲ ଖାଦ୍ୟ ଖାଇପାରିବେ। ତାଙ୍କୁ ଏକ ତ ଖାଦ୍ୟ ବି ମିଳୁନାହିଁ ଠିକରେ, ଠିକ ଖାଦ୍ୟ ବି ମିଳୁନାହିଁ, କୋଉ କୋଉ ଜାଗାରୁ ପାଣି ପିଉଛନ୍ତି ଆପଣ ଯୋଉଟା କହୁଛନ୍ତି, ସେମାନଙ୍କୁ ଠିକରେ ସଚେତନ କରିପାରୁନାହାନ୍ତି। ସରକାର ତାଙ୍କର ଯୋଉ କରୁଛନ୍ତି ଖାଲି ଡାକ୍ତର ଯାଇକି ଔଷଧ ଦେଇଦେଲେ ଭଲ ହେବେ ନାହିଁ, ଏମାନେ ଏମାନଙ୍କର ଆଉ ଗୋଟିଏ ବି କଥା ଅଛି, ତାକୁ କେମିତି ଗୋଟେ ହେଲ୍ଥ ଆୱାରନେସ୍ ବଣ୍ଡା ଘାଟି ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ କର୍ମୀଙ୍କ କଥା କୁହାଯାଏ, ଏନ୍ଏମ୍ କର୍ମୀ ହୁଅନ୍ତୁ କିମ୍ବା କୌଣସି ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଏମାନେ ସବୁ ନିୟୋଜିତ ହୋଇଛନ୍ତି ନା ନାହିଁ? ନିଶ୍ଚିତ ପ୍ରାଚୀନ ଦେଖନ୍ତୁ, ବଣ୍ଡା ଘାଟିରେ ସେମାନଙ୍କ ଭାଷାରେ ବଣ୍ଡା ଭାଷାଭାଷୀ ଲୋକଙ୍କୁ ସେଇ ଦାୟିତ୍ୱ ଦିଆଯାଇଛନ୍ତି, କହିବା ଅଙ୍ଗନବାଡ଼ି ହଉ କିମ୍ବା ଆଶାକର୍ମୀ ହଉ, ତାଙ୍କ ଭାଷାଭାଷୀ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ସେମାନଙ୍କ ଉପସ୍ଥିତ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ କାର୍ଯ୍ୟରେ ଲଗାଇବା କଥା, ଯେ ସେମାନଙ୍କୁ ସଚେତନ କରିବା, ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ତାଙ୍କୁ ସାମିଲ କରିବା କଥା, ସେସବୁ କ୍ଷେତ୍ରରେ ସରକାର ପଛଘୁଞ୍ଚା ଦେଉଛନ୍ତି। କାହିଁକି ଦେଖୁଛନ୍ତି, ମୁଁ ଗୋଟେ କଥା କହିବା, ବଣ୍ଡା ଘାଟିରେ ଯୋଉ ଅଛି ମୁଦୁଲିପଡ଼ା, ମୁଦୁଲିପଡ଼ା ବଣ୍ଡା ଘାଟିରେ ଅବସ୍ଥିତ, ସେଠାରେ ଗୋଟିଏ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠାରେ ମାତ୍ର ଜଣେ ଡାକ୍ତର ଅଛନ୍ତି। ତ ସେ ଗୋଟେ ବଡ଼ କଥା ହେଉଛି, ସେଥିପାଇଁ ପାଖାପାଖି 12,000-15,000 ଲୋକଙ୍କ ପାଇଁ ଜଣେ ଡାକ୍ତର। ତା ସହିତ ଯୋଉ ବଣ୍ଡା ଘାଟିରେ ଯୋଉ ଭୌଗୋଳିକ ସ୍ଥିତି କଥା କହିବା, ବିଭିନ୍ନ ସ୍ଥାନ, ବିଭିନ୍ନ ଗାଁକୁ ରାସ୍ତା ନାହିଁ, ତ ସେଇ ଡାକ୍ତରୀ ଟିମ୍ ସେ ଜାଗାକୁ ପହଞ୍ଚିବେ କେମିତି? ସେଥିପାଇଁ ଆମେ ଯଦି କିଛି ଗାଁର ସ୍ଥିତି ଯଦି ଆମେ ଆଜି ଯୋଉ ଆଲୋଚନା କରୁଛେ, ସେ ଗାଁର କିଛି ଗାଁକୁ ସମ୍ପୂର୍ଣ୍ଣ ରାସ୍ତା ନାହିଁ। ତ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଏଇ ଜାଗାରେ, ଯେ ପ୍ରଶାସନ ସେ ଗାଁ ମାନଙ୍କରେ ପହଞ୍ଚିବ କେମିତି? ଆଉ ଗୋଟିଏ ବଡ଼ କଥା ଚିନ୍ମୟ, ଯେତେବେଳେ ଆମେ କରୋନାର ସ୍ଥିତି ସମ୍ପର୍କରେ ବଣ୍ଡାଘାଟରେ କହୁଥିଲି ଯେ ସରକାର ସଚେତନ କରୁନାହାନ୍ତି, ସେ ଜାଗାରେ କରୋନା ଟ୍ରିଟମେଣ୍ଟ କରାଯାଇନି ବା କରୋନା ଟୀକା ଦିଆଯାଇନି, ସେଇ ସମୟରେ ସମ୍ପୂର୍ଣ୍ଣ ଭାବରେ ପ୍ରତିଟି ମୌଳିକ ସୁବିଧାରୁ ବଞ୍ଚିତ ଏମାନେ ବା ଏହି ଆଦିବାସୀ ଅଧ୍ୟୁଷିତ ଲୋକମାନେ। ପରବର୍ତ୍ତୀ ସମୟରେ ବିକ୍ରମ ଆପଣଙ୍କ ପାଖକୁ ଫେରିବି, ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ନ୍ୟୁଜ୍ ରୁମ୍ରେ ଆଲୋଚନା କରୁଛେ ଯେ ବଣ୍ଡା ଘାଟିରେ ଅପହଞ୍ଚ ସ୍ୱାସ୍ଥ୍ୟ ସେବା, କେବଳ ସ୍ୱାସ୍ଥ୍ୟ ସେବା ନୁହେଁ, ପ୍ରତିଟି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ହୋଇଛନ୍ତି ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ। ଖାସ କରି ଆଜିକୁ 30 ଦିନ ହେବ ଝାଡ଼ା ବାନ୍ତି ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ ନା କୌଣସି ଡାକ୍ତରୀ ଟିମ୍ ପହଞ୍ଚିଛି, ନା ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ଏମିତିକି ନେଟୱାର୍କ ସଠିକ୍ ଭାବରେ ନଥିବାରୁ ସେ ଅଞ୍ଚଳରେ
ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁ ନାହିଁ, ଫଳରେ ଦିନକୁ ଦିନ ରୋଗୀଙ୍କର ସଂଖ୍ୟା ବୃଦ୍ଧି ଘଟୁଛି ଏବଂ ଆକ୍ରାନ୍ତ ମଧ୍ୟ ବୃଦ୍ଧି ପାଉଛି। ଏନେଇ ଆଲୋଚନା କରୁଛି ଆମ ସହିତ ମାଲକାନଗିରିରୁ ବିକ୍ରମ ସ୍ୱାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁବାଷ ସାହୁ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରୁଛେ। ତେବେ ବର୍ତ୍ତମାନ ଯିବା ପାଇଁ ଚାହିଁବି ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ, ଖାସ କରି ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, କୌଣସି ସ୍ୱାସ୍ଥ୍ୟକର୍ମୀଙ୍କ କଥା କୁହନ୍ତୁ, ଜନପ୍ରତିନିଧିଙ୍କ କଥା କୁହନ୍ତୁ, କିମ୍ବା ପ୍ରଶାସନିକ ଅଧିକାରୀ, ଏମାନଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି? ଜଗନ୍ନାଥ, ଶୁଣି ପାରୁଛନ୍ତି ଯେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କୌଣସି ପ୍ରତିକ୍ରିୟା ଆସୁଛି କି? ଦେଖନ୍ତୁ ଚିନ୍ମୟ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ କିମ୍ବା ଜନପ୍ରତିନିଧିଙ୍କ ପ୍ରତିକ୍ରିୟା ଆସିନାହିଁ। ନିଶ୍ଚିନ୍ତ ଭାବରେ ଜଗନ୍ନାଥ, ବିଡ଼ମ୍ବନାର କଥା ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ କାହାରି ନିଘା ନାହିଁ ଯେ ଏଠାକାର ଅଞ୍ଚଳବାସୀ କେମିତି ଜୀବନଯାପନ ବା ଜୀବନ ଅତିବାହିତ କରୁଛନ୍ତି। ତେବେ ଆସିବି ବିକ୍ରମଙ୍କ ପାଖକୁ। ବିକ୍ରମ, ଖାସ କରି ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଜନପ୍ରତିନିଧି ସେଠାରେ ଥିବେ, ସରପଞ୍ଚଙ୍କ କଥା କୁହନ୍ତୁ, ୱାର୍ଡ ମେମ୍ବର କଥା କୁହନ୍ତୁ, ସେ ସମ୍ପୂର୍ଣ୍ଣ ବିଧାୟକ ପର୍ଯ୍ୟନ୍ତ ମଧ୍ୟ କଥା ଯାଉ, ଯେଉଁ ବିଧାୟକ ମଧ୍ୟ ରହିଛନ୍ତି, ଖାସ କରି ତାଙ୍କ ଅଧୀନରେ ଅଞ୍ଚଳ ଯାଉଛି, ଏ ଲୋକମାନେ ମଧ୍ୟ ସେମାନଙ୍କୁ ଭୋଟ ଦେଉଛନ୍ତି, କିନ୍ତୁ କାହିଁକି ଆଜି ସେମାନଙ୍କ ପାଖରେ କେହି ପହଞ୍ଚି ନାହାନ୍ତି? ନିଶ୍ଚୟ ରୂପେ ଚିନ୍ମୟ, ଦେଖନ୍ତୁ ଏଇ ଘଟଣା ସମସ୍ତଙ୍କ ଆଖି ଆଡ଼ୁଆଳ ରହିଯାଇଥିଲା। ଆମେ ସେ ଜାଗାରେ ପ୍ରଥମ ଥର ପହଞ୍ଚିଥିଲୁ, ସେ ବନାଙ୍କର ଦୁଃଖ, ବନାଙ୍କ ଦୁର୍ଦ୍ଦଶା କଥା ଆମେ ଖବର ପ୍ରସାରଣ କଲୁ। ତାପରେ କେଉଁଠି ନା କେଉଁଠି ପ୍ରଶାସନ ତତ୍ପର ବୋଧ ଦେଖେଇଛି। ଆମେ ସିଧାସଳଖ ଆଲୋଚନା କରୁଥିଲୁ ସିଡିଏମ୍ଙ୍କ ସହିତ, ସେ ଦୁଇଟି ଡାକ୍ତରୀ ଟିମ୍ ସେଠାକୁ ପଠେଇ ବୋଲି ସୂଚନା ଦେଇଛନ୍ତି, କିନ୍ତୁ କେବେ ପଠେଇବେ ଆଉ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତା ସହିତ କହିବା ଚିନ୍ମୟ, ଦେଖନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ପଦକ୍ଷେପ ନିଆଯାଇଛି, କିନ୍ତୁ ଏଥିପ୍ରତି ଯେଉଁ ଯାଉଛନ୍ତି ସ୍ଥାନୀୟ ବିଧାୟକ, ସେ ବିଧାୟକ ହେଲା ପରଠୁ ମାତ୍ର ଥରେ ଦୁଇଥର ଯାଇଛନ୍ତି ବଣ୍ଡାଘାଟିକୁ, ସେମାନଙ୍କ ଦୁଃଖ ଦୁର୍ଦ୍ଦଶା କାହିଁକି ଦୂର ହେଇପାରୁନି, ସେମାନଙ୍କ ପରେ କାହିଁକି ମୌଳିକ ସୁବିଧା ପହଞ୍ଚିପାରୁନି, ସେଥିପ୍ରତି ବିଧାୟକ କାହିଁକି ତତ୍ପର ଦେଖାଉନି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଚିନ୍ମୟ, ଆଉ ଗୋଟେ କଥା କହିବା, ପୂର୍ବରୁ ମଧ୍ୟ ବିଧାୟକ ଯାଇଥିଲେ, ସେଟାକୁ ମନ୍ତ୍ରୀ ଯାଇଥିଲେ, ଆଦିବାସୀ ବିକାଶ ମନ୍ତ୍ରୀ ଯାଇଥିଲେ, କିନ୍ତୁ କେବଳ ନିଜ ରାଜନୈତିକ ପ୍ରଚାର ପାଇଁ ଯାଇଥିଲେ, କିନ୍ତୁ ବଣ୍ଡାଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେବା କଥା ସେ ଆଦୌ ଚିନ୍ତା କରିନଥିଲେ। ଚିନ୍ମୟ, ନିଶ୍ଚିତ ଭାବରେ ବିକ୍ରମ, ଯଦି ଦେଖିବା ଗୋଟେ ଗଣତନ୍ତ୍ରରେ ପ୍ରତିଟି ଜନସାଧାରଣର ସମାନ ଅଧିକାର ରହିଛି ବଞ୍ଚିବା ପାଇଁ ଏବଂ ପ୍ରତିଟି ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେଉଁ ସରକାର ରହିଛନ୍ତି ସେ ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି, ଏବଂ କିନ୍ତୁ ଏଭଳି ବିଡ଼ମ୍ବନା ଦେଖାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ନା ସେମାନଙ୍କ ପାଖରେ କୌଣସି ଗୋଟିଏ ବି ମୌଳିକ ସୁବିଧା ପହଞ୍ଚିଛି। ତେବେ ବିକ୍ରମ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ଡକ୍ଟର ସାହୁ ଆପଣଙ୍କ ପାଖକୁ ଆସିବି, ଖାସ କରି ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜୁଛି ଆଉ ମହାମାରୀ ସମୟରେ ଯେମିତି ଆପଣ କହୁଥିଲେ କରୋନାର ଅନେକ ଭ୍ୟାରିଏଣ୍ଟ ରହିଛି, ଆଉ ଯଦି ଡେଲ୍ଟା ପ୍ଲସ୍ କଥା କହିବା ସେଥିରେ ଖାସ କରି ଯେଉଁ ଝାଡ଼ା ବାନ୍ତି ହେବା ଏବଂ ଜ୍ୱର ଆସିବା ଇଏ ସବୁ ଲକ୍ଷଣ ରହିଥାଏ, ଯଦି ଏଭଳି କିଛି ରୋଗ ସଂକ୍ରମିତ ହେଉଥାଏ ବା ସେଠି ଯଦି କରୋନା ସଂକ୍ରମିତ ହୋଇଥାନ୍ତି ଲୋକମାନେ, ବର୍ତ୍ତମାନ ସରକାରୀ ସ୍ତରରେ କ'ଣ ଏମିତି ପ୍ରାଥମିକ ପଦକ୍ଷେପ ହେବାର ଆବଶ୍ୟକତା ରହିଛି ଯେଉଁଠିକି ଏ ମହାମାରୀକୁ ମୁକାବିଲା କରାଯାଇପାରିବ? ଭାବେ ଆପଣ ସେ ବିକ୍ରମ ବାବୁ ଯାହା କହୁଥିଲେ, 12,000 to 15,000 ଲୋକ ଯଦି ସେଠି ରହୁଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଯେତେ ଟ୍ରେସିଂ ସେମାନେ ଯୋଉ ଟେଷ୍ଟ କରିବା, ଆମର ଯୋଉ କରୋନା ଟେଷ୍ଟ ହଉ କିମ୍ବା ଅନ୍ୟ ଯୋଉ ଟେଷ୍ଟ ରହୁଛି, ସେମାନଙ୍କ ପାଖକୁ ଯାଇ ଖାଲି ଯେ ଗୋଟିଏ ଡାକ୍ତର କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉମାନେ ଅଛନ୍ତି ଗୋଟେ ଦି ଜଣ, ସେମାନେ ମୁଁ ଭାବୁନି ସେମାନେ ତାକୁ ସଫିସିଏଣ୍ଟ ହବ ବୋଲିକି। ସେ ଯେତେ ଜଲ୍ଦି ଯୋଉଟା କହିଲେ ସିଡିଏମ୍ ଡ୍ୟୁଟି ପଠାଉଛନ୍ତି ଟିମ୍, କିନ୍ତୁ ଏପର୍ଯ୍ୟନ୍ତ ପଠେଇ ନାହାନ୍ତି, ସେଇଟା ବି କର୍ତ୍ତବ୍ୟ ଅଛି ସେମାନଙ୍କର, ଯେତେ ଜଲ୍ଦି ପାରିବ। ଖାଲି ଯେ ଗୋଟେ ଆଦିବାସୀ ଲୋକ ହେଲା, ତାଙ୍କର ଜାଗାରେ ଇଭେନ୍ ମରିଲେ ବି ସେମାନେ କିଛି କହନ୍ତି ନାହିଁ, ନିଜେ ନିଜେ କୌଣସି ପ୍ରକାର ନେଇକିରି ଯଦି ତାଙ୍କର ଲସ୍ ହୁଏ କୌଣସି, ମାନେ ଝିଅ ହଉ ପୁଅ ହଉ କି ମା ବାପା ହଉ, ସେମାନେ ନିଜେ ନିଜେ ନିଜକୁ ଦୁଃଖ ସହିକି ସେମାନେ ନିଜେ ନିଜେ ମାନେ ତାଙ୍କର ମାନେ ଯୋଉ କର୍ତ୍ତବ୍ୟ କରିବା କଥା କରିଦେଇଥାନ୍ତି, ସେମାନେ କେବେ ହେଲେ କହନ୍ତି ନାହିଁ। ଯୋଉଥିରେ ଟିମ୍ ଗଲେ ଜାଣିଲା ପରେ ବି ଏମାନେ ଯଦି ସଚେତନ ହଉନାହାନ୍ତି, ଆଉ ସବୁବେଳେ ଜ୍ୱର କାଶ ହେଇଗଲେ କିମ୍ବା ଝାଡ଼ା ବାନ୍ତି ହେଇଗଲେ ଗୋଟେ ଥର ସେଇ ସମୟଟା ହିଁ ମାନେ କିଛି ଟ୍ରିଟମେଣ୍ଟ କରିଦେଇକିରି ସରକାର ଭୁଲି ଯାଆନ୍ତି, ତାର ପ୍ରତିକାର କରିବା କଥା। ଯୋଉ ମାନେ କ'ଣ କଲେ ଏମାନେ ମାନେ ସଚେତନ ହେଇପାରିବେ, କ'ଣ କଲେ ଆମେ ଆଗକୁ ଏମାନଙ୍କୁ ନେଇପାରିବା, ଶିକ୍ଷାଗତ ଯୋଗ୍ୟତା ଆଣିପାରିବା, ଏ ଖାଇବାରୁ ଯୋଉ ଖରାପ ଖାଦ୍ୟ ଖାଉଛନ୍ତି ମାନେ ପାଣି କେମିତି ଗରମ କରିକି ପିଇବା, କୌଣସି ପ୍ରକାର ଏସବୁକୁ ସେମାନଙ୍କୁ ବଞ୍ଚେଇବାକୁ ପଡିବ, ତାଙ୍କ ମୌଳିକ ଅଧିକାର ତାଙ୍କୁ ଦେବାକୁ ପଡିବ। ସେଇ ଜିନିଷରେ କୌଣସି ଲୋକର କୌଣସି ସରକାରଙ୍କର କେବେ ହେଲେ ମଧ୍ୟ ଚିନ୍ତା ନାହିଁ, ଏମାନେ ଯେତେବେଳେ ଦରକାର ଥିବ ସେଇଠିକି ଯିବେ, ସେମାନେ ତାଙ୍କୁ ଯେତିକି ଏକ୍ସପ୍ଲଏଟ୍ କରିବା କଥା କରନ୍ତି, ତାଙ୍କୁ ଭୋଟ ନେବା କଥା ଦିଅନ୍ତି,
କିନ୍ତୁ ପ୍ରକୃତ ସେବା ଦେବାରେ କୌଣସି ସରକାରଙ୍କର କେବେ ହେଲେ ମତେ ମାନେ ଏତେ ଦିନ ହେଲାଣି ସେଇଥିରେ ଅବହେଳିତ ହେଇକି ରହନ୍ତି। निश्चित भाव में डॉक्टर साहू जदिओ वर्तमान से शिक्षित नुहते कि आउ गोटे कथा जो देखा से प्रतिवाद करने जानते ना जो कि आज एभली अवहेलित अवस्था पड़ते जदि प्रतिवाद करते स्वर उठाई था हे तो सेठाकर जो जनप्रतिनिधि अच्छा से कौटि ना कौटि मनरे भय था कि जेहेतु से देखुं कि प्रतिवाद करेंगे ना स्वर उठाइबा ना जहाँ सहित घटू से सबक नहीं क्या आगे प्रकाश करेंगे ना जो कि कहार नजर पड़ू ନାଇଁ ନିଶ୍ଚିତ ସେମାନେ ଯେତେବେଳେ ଜାଣିନାହାନ୍ତି ସେମାନେ କଣ ତାଙ୍କର କିଏ ପ୍ରତିନିଧି ଯଦି ତାଙ୍କୁ ପଚାରିବେ ବି ସେମାନେ କହିନପାରେ ମୁଁ ଦେଖିଛି ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯୋଉଥିରେ କି ତାଙ୍କର କିଏ ସରପଞ୍ଚ କିଏ କଣ ଏମଏଲଏ ସିଏ ଗୋଟେ ଖାଲି ଚିହ୍ନ ଦେଇକିରି ଯାହାକୁ ଦେବେ ସେ ଭୋଟ ଦେଇଦେବେ ସେମାନେ କିଛି ଜାଣନ୍ତି ନାହିଁ ତାଙ୍କୁ ଶିକ୍ଷା ଯୋଗ୍ୟତା କରିବା ପାଇଁ ସରକାର କେବେ ହେଲେ ଚାହାନ୍ତି ନାହିଁ ଚାହିଁଲେ ସେମାନେ ଆଗକୁ ପଳେଇବେ ସେମାନେ ଆଉଥରେ ତାଙ୍କର ବୋଲେ ଯୋଉ ଦରକାର ଯୋଉ ଅଧିକାରଟାକୁ ସାବ୍ୟସ୍ତ କରିବା ପାଇଁ ଆଗେଇ ଆସିବେ ସେଇଥିପାଇଁ ସେମାନେ କେବେ ହେଲେ ଶିକ୍ଷା ତାଙ୍କୁ ଦିଅନ୍ତି ନାହିଁ କି ତାଙ୍କର ଯେମାନେ ଏ ଯୋଉ ଅସୁବିଧାରେ ପଡିକିରି ଯାହା ନିଜକୁ ନିଜେ କାନ୍ଦି କୁଟେଇକିରି କୌଣସି ପ୍ରତିବାଦ ନ କରିକିରି ନିଜ ଜୀବନକୁ ହରେଇ ସେମାନେ ଦିଅନ୍ତି ସିନା କୌଣସି କେବେ ହେଲେ ପ୍ରତିବାଦ କରନ୍ତି ନାହିଁ ଆଦିବାସୀ ଲୋକମାନଙ୍କୁ ମୁଁ ଦେଖିଛି ସବୁ ଜାଗାରେ ଏଇସବୁ ଜିନିଷରେ ସରକାର ତାର ଫାଇଦା ବି ନିଅନ୍ତି ଆଉ ଗୋଟେ ଦୁଇଟା ଡାକ୍ତର ସେଠି ଯିବେ ସେଠି କଣ କରିପାରିବେ ତାଙ୍କୁ ଯଦି ଟ୍ରଷ୍ଟ କି ଏନ୍ଜିଓ ତରଫରୁ କିମ୍ବା ଆମର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ତାଙ୍କୁ ପ୍ରୋତ୍ସାହନ ଦେଇକି ତାଙ୍କ ପାଖରେ ଯଦି ପହଞ୍ଚନ୍ତି ଡାକ୍ତର ଟିମ୍ ସାଙ୍ଗରେ ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବେ ତାଙ୍କୁ ସାହାଯ୍ୟ ମିଳନ୍ତା। ନିଶ୍ଚିତ ଭାବରେ ତୁରନ୍ତ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ସେଠାକୁ ଡାକ୍ତରୀ ଟିମ୍ ପଠାନ୍ତୁ ଏବଂ ଅସୁବିଧା କେଉଁଠି କାହିଁକି ଲୋକମାନେ ଏତେ ସଂଖ୍ୟକ ଲୋକ ବର୍ତ୍ତମାନ ଝାଡ଼ା ବାନ୍ତି ଏବଂ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ମୂଳ କେଉଁ ପର୍ଯ୍ୟନ୍ତ ଯାଇଛି ଏବଂ ଖାସ କରି ଇଏ ରୋଗ କ'ଣ ସେ ରୋଗକୁ ଚିହ୍ନନ୍ତୁ ଏବଂ ତା'ର ପ୍ରତିକାର ମଧ୍ୟ ସେଠାରେ ବାଛନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିକ୍ରମଙ୍କ ପାଖକୁ ଆସିବି। ବିକ୍ରମ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କଥା ଆପଣ କହୁଥିଲେ ଯେ ଆପଣ ସିଡିଏମ୍ଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ସେ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ଖୁବ୍ ଶୀଘ୍ର ବା ତୁରନ୍ତ ଏଠାକୁ ଡାକ୍ତରୀ ଟିମ୍ ପଠାଯିବ ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି? ତେଣୁଭାଇ ସିଡିଏମ୍ କହିବା କଥା ଯେ ଡାକ୍ତର ଟିମ୍ ପଠାଯିବ ଦୁଇଟି ଡାକ୍ତର ଟିମ୍ ସେଟା ପଠାଇବ କିନ୍ତୁ ବର୍ତ୍ତମାନ ସୁଦ୍ଧା ଡାକ୍ତର ଟିମ୍ ରେଡି ହେଲେଣି କି ନାହିଁ ସେ ବିଷୟରେ ସୂଚନା ଦେଇନାହାନ୍ତି କିନ୍ତୁ ଡାକ୍ତର ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହାନ୍ତି ଯାହା ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ ସେ ଆମ ସହିତ ଫୋନ୍ରେ ଯୋଗାଯୋଗ ସିଧାସଳଖ ଅଛନ୍ତି ସେ କିନ୍ତୁ ଏପର୍ଯ୍ୟନ୍ତ ଡାକ୍ତର ଟିମ୍ ସେ ଜାଗାରେ ପହଞ୍ଚି ନାହାନ୍ତି। ତା ସହିତ ଯେଉଁ ସ୍ଥାନୀୟ ଯେଉଁ ମୁଦୁଲିପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଡାକ୍ତର ଜଣେ ଅଛନ୍ତି ସେ ମଧ୍ୟ ସ୍ଥାନକୁ ଯାଇନାହାନ୍ତି। କେଉଁ ଭୟ ରହିଛି ସେବା ପାଇଁ କେଉଁ ଭୟ ରହିଛି ପ୍ରଶାସନର ବା ଡାକ୍ତରୀ ଦଳର ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ ଚିହ୍ନ। ଆଉ ଗୋଟେ କଥା କହିବା ଚିହ୍ନ ପୂର୍ବରୁ ମଧ୍ୟ କହୁଥିଲି ଯେ କିଛି ଗାଁକୁ ଯେଉଁ ରାସ୍ତା ନାହିଁ ସେ ଜାଗାରେ ପ୍ରଶାସନ କେବେ ପହଞ୍ଚିବ ଆଉ ତା ସହିତ ଲୋକମାନଙ୍କ ଦୁର୍ଦ୍ଦଶା କେବେ ଦୂର ହେବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ ଚିହ୍ନ। ନିଶ୍ଚିତ ଭାବରେ ବିକ୍ରମ ଯଦିଓ ବର୍ତ୍ତମାନ ସମ୍ଭବ ନୁହେଁ ସେଠାରେ କେମିତି ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ କିନ୍ତୁ ପ୍ରଥମ ପ୍ରାଥମିକତା ହେଉଛି ଯେ କେମିତି ଲୋକମାନେ ସୁସ୍ଥ ହେବେ ଆଉ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି ଯେଉଁ ଡାକ୍ତରୀ ଟିମ୍ ଯିବେ ସେଠାରେ କେମିତି ପହଞ୍ଚିବେ କେତେ ସଂଖ୍ୟକ ଡାକ୍ତରୀ ଟିମ୍ ଗଲେ ଖୁବ୍ ଶୀଘ୍ର ଲୋକମାନେ ସେଠି ସୁସ୍ଥ ହେବେ ରୋଗକୁ ଚିହ୍ନଟ କରିବେ ଇଏ ସବୁ ପ୍ରଥମେ କରିବାର ଆବଶ୍ୟକତା ରହିଛି। ବିକ୍ରମ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ବିକ୍ରମ ସ୍ୱାଇଁ ମାଲକାନଗିରିରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଜଗନ୍ନାଥ ଦଳାଇ ଆମ ପ୍ରତିନିଧି ଚିତ୍ରକୋଣ୍ଡାରୁ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଡକ୍ଟର ସୁଭାଷ ସାହୁ ଯୋଡ଼ି ହୋଇଥିଲେ। ତମାମ ଦିଗ ଉପରେ ଆଲୋଚନା କରୁଥିଲେ ଯେ ଖାସ କରି ଲୋକମାନେ ସେଠାରେ ସଚେତନ ନାହାନ୍ତି ନା ସେଠି ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ଅସଜଡ଼ା, କିନ୍ତୁ ଯେଉଁ ଚିତ୍ର ଆସିଲା କେବଳ ସ୍ୱାସ୍ଥ୍ୟ ଭିତ୍ତିଭୂମି ନୁହେଁ ସମ୍ପୂର୍ଣ୍ଣ ଭାବରେ ସେଠାକାର ଲୋକ ମୌଳିକ ଅଧିକାରରୁ ବଞ୍ଚିତ, କାରଣ ବର୍ତ୍ତମାନ ସେମାନେ ନାଳର ପାଣି ବ୍ୟବହାର କରୁଛନ୍ତି ଏବଂ ଜଙ୍ଗଲୀ ଖାଦ୍ୟ ଖାଉଛନ୍ତି, ଫଳରେ ଗାଁକୁ ଏମିତିକି ରାସ୍ତାଟିଏ ନାହିଁ, ନେଟୱାର୍କ ନାହିଁ, ଯାହାଫଳରେ ନା ସ୍ୱାସ୍ଥ୍ୟ ସେବା ସେଠାରେ ଅଛି ନା କୌଣସି ପ୍ରକାର ସେବା ମଧ୍ୟ ଲୋକମାନେ ସେଠାରେ ପାଇପାରୁଛନ୍ତି, ଫଳରେ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। କିନ୍ତୁ ମହାମାରୀ ସମୟରେ ଯେଉଁଠି ପ୍ରାଥମିକତା ସ୍ୱାସ୍ଥ୍ୟକୁ ସରକାର ଦେଉଛନ୍ତି ସେଠି ଏଭଳି ଚିତ୍ର ଆସିବା ଅତି ବିଡ଼ମ୍ବନାର କଥା ଆଉ ଲଜ୍ଜିତ କଥା ମଧ୍ୟ। ସମସ୍ତ ବର୍ତ୍ତମାନର ନ୍ୟୁଜ୍ ରୁମ୍ ଲାଇଭ୍କୁ ଏଠି ରଖୁଛୁ, ନମସ୍କାର।